ଏବଂ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ ପାଇଁ ବହୁତ ସାହାଯ୍ୟ କରିବ ତେଣୁ ନିହାତି ଭାବରେ ଆପଣମାନଙ୍କୁ ଯଦି ଆମ ଚ୍ୟାନେଲର ଭିଡ଼ିଓ ଭଲ ଲାଗୁଛି ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ତ ଚାଲନ୍ତୁ ଆରମ୍ଭ କରିବା ଆଜିକାର ଭିଡ଼ିଓ ରୂଢ଼ି ପ୍ରବାଦ ଓ ପ୍ରବଚନ ଓଡ଼ିଆ ରୂଢ଼ି ପ୍ରବାଦ ଓ ପ୍ରବଚନ ଲୋକ ସାହିତ୍ୟର ଅନ୍ୟାନ୍ୟ ଉପାଦାନ କୌଣସି ଏକ ଶବ୍ଦ କିମ୍ବା ଶବ୍ଦ ସମଷ୍ଟି ସମୟ ସମୟରେ ତାର ମୂଳ ଅର୍ଥକୁ ପ୍ରକାଶ ନକରି ଏକ ଭିନ୍ନ এক বিশেষ অৰ্থ প্ৰকাশ কৰি থাকে এইপৰি শব্দপুঞ্জকু ৰূঢ়ি আৰু তাৰ প্ৰয়োগ ৰীতিকু ৰূি প্ৰয়োগ বুলি কোৱা যায় ইয়াৰ প্ৰয়োগ দ্বাৰা অভিব্যক্তি সৰস আৰু সুন্দৰ হু অথবা বাক্যৰ যদি আমাক ইয়াক ব্যৱহাৰ কৰো বা কহিলা বেলেগ ৰূ়ি ৰ প্ৰয়োগ কৰোঁ তাৰ আমি কওঁ কথা গুড়িক সৰস সুন্দৰ আৰু সাৱলীল হৈ থাকে সাধাৰণতে ওড়িয়া ভাষাৰে তিনি প্ৰকাৰৰ ৰূি প্ৰয়োগ হৈ থাকে যথা ক্ৰিয়াহীন ৰূি କ୍ରିୟା ଯୁକ୍ତ ରୂଢ଼ି ଓ ତୁଳନାତ୍ମକ ରୂଢ଼ି କ୍ରିୟାହୀନ ରୂଢ଼ିରେ କ୍ରିୟାପଦ ନଥାଏ ଯେପରି ଅଲଣା କଥା ଅରଣ୍ୟ ରୋଦନ ଓ କ୍ରିୟାଯୁକ୍ତ ରୂଢ଼ିରେ କ୍ରିୟାପଦ ଥାଏ ଯେପରି ଆଖି ପାଇବା ନଜର ରଖିବା ଏବଂ ତୁଳନାତ୍ମକ ରୂଢ଼ିରେ ଉପମା ବାଚକ ଶବ୍ଦର ବ୍ୟବହାର ହୋଇଥାଏ ଯେପରି ଛୁଞ୍ଚି ପରି ମୁହଁ କରିବା ଜୋକ ପରି ଲାଗିବା ପବନ ପରି ଧାଇଁବା ସାପ ପରି ଫଁ ଫିବା ପ୍ରବଚନ ହେଉଛି ଏପରି ବାକ୍ୟ କିମ୍ବା ବାକ୍ୟ ଖଣ୍ଡ ଯାହାର ପ୍ରୟୋଗରେ କିଛି ସତ୍ୟ କଥା ଉପଦେଶ ବା ନୀତି କଥା ଇତ୍ୟାଦି ଅଧିକ ହୃଦୟଗ୍ରାହୀ ହୋଇଥାଏ ଏଗୁଡ଼ିକ ସାଧାରଣତଃ ଢଗ ଋଷିବଚନ କିମ୍ବା ଶାସ୍ତ୍ର ବାକ୍ୟରୁ ସଂଗୃହୀତ ହୋଇଥାଏ ତେବେ ଚାଲନ୍ତୁ କେତେକ ରୂଢ଼ି ପ୍ରବାଦ ଓ ପ୍ରବଚନ ଉଦାହରଣ ସହ ଏବଂ ତା'ର ଅର୍ଥ ଆଲୋଚନା କରିବା ଅକଲ ସଲାମି ତାର ଅର୍ଥ ହେଉଛି ଗୁରୁ ଦକ୍ଷିଣା ତୁ ଅକଲ ସଲାମି ନ ଦେଲେ ଆଉ କୌଣସି କାମ କରାଯିବ ନାହିଁ ନେକ୍ସଟ ଅନ୍ଧ ବୁଝାମଣା ଓଲୋଟା ବୁଝିବା ଓଲୋଟା ବୁଝିବା ଅନ୍ଧ ବୁଝାମଣା ସମାଜ ମଧ୍ୟରେ ବିଶୃଙ୍ଖଳା ସୃଷ୍ଟି କରିଥାଏ ନେକ୍ସଟ ଅରଣ୍ୟ ରୋଦନ ବୃଥା ଚେଷ୍ଟା ରାବଣ ନିକଟରେ ସୀତାଙ୍କର ଆକୁଳତା ଅରଣ୍ୟ ରୋଦନରେ ପରିଣତ ହୋଇଥିଲା ଆଖିକୁ ପାଇବା ପସନ୍ଦ କରିବା ବା କୌଣସି ଜିନିଷ ପସନ୍ଦ ହେବାକୁ ଆଖି ପାଏ ବୋଲି କହୁଛନ୍ତି ମା ଆଣିଥିବା ଫ୍ରକଟି ସୁଜାତାର ଆଖିକୁ ପାଇଲା ନାହିଁ ଆଖି ପାଇବା ତବ କଳଣା କରିବା କଟକରେ ରହି ଭାଇର ଚାରିଆଡ଼କୁ ଆଖି ପାଇଗଲାଣି ତାକୁ କିଏ ଯିବାକୁ ମନା କରିବ ଅଲଣା କଥା ତବ ମୂଲ୍ୟହୀନ କଥା ଅଲଣା କଥାରେ ମୁଣ୍ଡ ଖେଳାଇ ସମୟ ନଷ୍ଟ କରିବା ଉଚିତ ନୁହେଁ ଅଥବା କୌଣସି ଯେଉଁ କଥାରେ କୌଣସି ମୂଲ୍ୟ ନଥାଏ ସେହି ଜିନିଷରେ ଆମେ ମୁଣ୍ଡ ପୁରାଇଲେ ଆମର କୌଣସି ଲାଭ ହୋଇ ନଥାଏ ଅଥବା ସେହିଭଳି କଥାକୁ ଆମେ ଅଲଣା କଥା ବୋଲି ଓଡ଼ିଆ ରୂଢ଼ିରେ କହିଥାଉ ଅହିନକୂଳ ସମ୍ପର୍କ ଅଥବା ଘୋର ଶତ୍ରୁତା ଅଥବା ଦୁଇ ଜଣଙ୍କ ମଧ୍ୟରେ କୌଣସି କଥାରେ ମଧ୍ୟ ତାଳମେଳ ନଥାଏ ବା କୌଣସି କଥା ରେ ସାମଞ୍ଜସ୍ୟ ନଥାଏ ସେମାନଙ୍କ ମଧ୍ୟରେ ଘୋର ଶତ୍ରୁତା ଦେଖାଦେଇଥାଏ ତ ସେହିଭଳି ସମ୍ପର୍କକୁ ଆମେ ଅହିନକୂଳ ସମ୍ପର୍କ ବୋଲି କହିବା ଦୁଇ ପଡ଼ୋଶୀଙ୍କ ମଧ୍ୟରେ ଅହିନକୂଳ ସମ୍ପର୍କ ରହିଲେ ପରିବେଶରେ ବିଶୃଙ୍ଖଳିତ ହୋଇଥାଏ ଅନ୍ଧର ଲଉଡ଼ି ଅଥବା ଅସହାୟାର ଶାହା ମହାପ୍ରଭୁ ଶ୍ରୀକୃଷ୍ଣ ମାତା ଯଶୋଦାଙ୍କର ଅନ୍ଧର ଲଉଡ଼ି ଥିଲେ ଅନ୍ଧର ଲଉଡ଼ି ଥିଲେ ଅଥବା ଅସହାୟାର ସାହା ଥିଲେ ଆଖି ଆଗରେ ରଖିବା ଅଥବା ଲକ୍ଷ୍ୟ ରଖିବା ଜାତୀୟ ସ୍ୱାର୍ଥକୁ ଆଖି ଆଗରେ ରଖି ପଣ୍ଡିତ ନୀଳକଣ୍ଠ ରାଜନୀତିରେ ପ୍ରବେଶ କରିଥିଲେ ଆଖି ଦେଖାଇବା ଅଥବା ରାଗିବା ଆଖି ଦେଖାଇବାକୁ ଆମେ ରାଗେଇବା ବୋଲି କହୁଛନ୍ତି ପିଣ୍ଟୁ ଏତେ ଦୁଷ୍ଟ ଯେ ଆଖି ଦେଖାଇଲେ ମଧ୍ୟ ଡରିବ ନାହିଁ ଅଥବା ଏତେ ଅତି ଦୁଷ୍ଟ ମା ଦୁଷ୍ଟ ପିଲାକୁ ଆଖି ଦେଖାଇଲେ ଅଥବା ତାକୁ ରାଗିଲେ ମଧ୍ୟ তাৰ কোনো প্ৰত্ৰিয়া দেখা যায় নাই ত' আখি দেখাইবাৰ অৰ্থ হ'ল ৰাগিবা নেক্সট হ'ল আখি বুলাই বা মোটামোটি ভাৱেৰে দেখা পৰীক্ষা কু যুড়িক উপভাৱে আখি বুলাই নি নেক্সট হ'ব আখি বুজিবা অথবা মৰবা মৰবোৰ আখি বুজিব বুলি কৈছে আখি বুজিবা আগৰু কৃষ্ণ অৰ্জুন ঠাৰু দৈবি কলা হৰণ কৰি নেলে অথবা আখি বুজিবাৰ অৰ্থ হ'ল মৰবা ত আমি গাঁও গহীৰে কৰি থওঁ আজি সেই ব্যক্তি জখি বুজিলে বা সেই লোকটি ভাল লোক ঠাই আজি সেই আখি বুজিদে অথবা তাৰ মৃত্যু ঘটিলা নেক্সট হ'ল অকা কুস্মাণ্ড ত' নিত্যান্ত অযোগ্য ক্ষেত্ৰৰে আমি অকা কুষ্াণ্ড ৰূিৰে প্ৰয়োগ কৰি থওঁ ৰবিশংকৰ সান পু অকা কুম্ণ্ড অকা কুস্মাণ্ড টাই বুলি আমি কৈপাৰ ତ ଅହିନକୂଳ ସମ୍ପର୍କ ତ ଏହା ଆମେ ଆଗରୁ ମଧ୍ୟ ଆଲୋଚନା କରିଛନ୍ତି ଯାହାର ଅର୍ଥ ହେଉଛି ଅହିନକୂଳ ସମ୍ପର୍କ ତ ଘୋର ଶତ୍ରୁତା ଅହିନକୂଳ ସମ୍ପର୍କ ବୋଲି କୁହାଯାଏ ସୀତା ଓ ମିତାଙ୍କର ଭିତରେ ଅହିନକୂଳ ସମ୍ପର୍କ ରହିଛି ଆପଣା ସୁନା ଭେଣ୍ଡି ନିଜ ଲୋକ ଅଯୋଗ୍ୟ ବା ଅପଦାର୍ଥ ନିଜ ଲୋକ କୌଣସି କ୍ଷେତ୍ରରେ ଅଯୋଗ୍ୟ ହେଲେ ସେ କ୍ଷେତ୍ରରେ ଆମେ ଆପଣା ସୁନା ଭେଣ୍ଡି ବୋଲି କହିଥାଉ ସେହି ଚୋରଦଳଙ୍କ ଭିତରେ ରମେଶ ବାବୁଙ୍କର ବଡ଼ ପୁଅ ଅଛି ଆପଣା ସୁନା ତ ଭେଣ୍ଡି କାହାକୁ କହିବେ ଆଖି ବୁଝିବା ଅଥବା ଉପେକ୍ଷା କରିବା ହରିଶ ସବୁ କଥାକୁ ଆଖି ବୁଝିଦିଏ ଆଖି ଦେବା ନଜର ଦେବା କିମ୍ବା ଯତ୍ନ ନେବାକୁ ଆମେ ଆଖି ଦେବା ବୋଲି କହୁ ପୁଅ ଉପରେ ଟିକିଏ ଆଖି ଦେବା ପାଇଁ ବାପା ଶିକ୍ଷକଙ୍କୁ ଅନୁରୋଧ କଲେ ଅଥବା କୌଣସି ବ୍ୟକ୍ତି ତାଙ୍କ ପୁଅ ଉପରେ ପୁଅ ଉପରେ ନଜର ରଖିବା ବା ନଜର ଦେବା ପାଇଁ କହିଲେ ତ ସେତେବେଳେ ସାର୍ ନିଶ୍ଚିତ ଭାବରେ ସେଇ পিলাটিৰে আখি দেথে অথবা আখি নজৰ ৰখি থে সেই ক্ষেত্ৰৰে আমি আখি দেৱা বুলি কয় আখিৰে নাচিবা অথবা মনে পঢ়িবা বাৰম্বাৰ মনে পঢ়িব আমি আখিৰে নাচিবা বুলি কওঁ আজি মধ্য মাহব্যাৰ ভয়ৰ ৰূপ আখিৰে নাচি উঠে তো নিতি ভাৱে যোন মানে উনৈশশ অনত বা দুই হাজাৰ তেৰ মচাৰ ফাইলিন বা দেখি থে সেনে মহ ৰূপকু মনে পকা ତ ଆମେ ନିହାତି ଭାବରେ ଏ କ୍ଷେତ୍ରରେ କହିପାରିବା ଯେ ଆଖିରେ ନାଚୁ ଉଠେ ତ ଉଣେଇଶହ ଅନେଶ୍ୱପତ ମସିହାର ବା ଦୁଇ ହଜାର ତେର ମସିହାର ଫାଇଲିନ୍ ବାତ୍ୟାର ଯେଉଁ ମହାବାତ୍ୟା ସବୁ ହୋଇଥିଲା ସେହା ଆମ ଆଖି ଆଗରେ ନାଚୁ ଉଠେ ବର୍ତ୍ତମାନ ମଧ୍ୟ ଆଶା ଭରସା ଏକମାତ୍ର ସହାୟ ତାଙ୍କ ଆଗରେ ପଛରେ କେହି ନାହିଁ ତାଙ୍କ ଆଗରେ ପଛରେ କେହି ନାହିଁ କେବଳ ଭଗବାନ ହିଁ ଏକମାତ୍ର ଆଶା ଭରସା ଆକାଶ କୁସୁମ ଅସମ୍ଭବ କଳ୍ପନା তুমাৰ যোজনা মতে আকাশ কোচুম পাৰী লাগুছে আলো চখী আপোন মাহত আপে ৰখে নিজে নিজৰ সন্মান ৰক্ষা কৰিব ক্ষেত্ৰতে আলোচ আপোন মখ প্ৰবাদৰ আলোচনা কৰা যদি নিজে কুকৰ্ম কৰিবে তাৰপিছত পুহ তাক মানিব কিপৰি আল চখী আপোন মখে অন্তিছুৰী তাতে ଆତ୍ମୀୟର ଶତ୍ରୁତା ଆଚରଣ ତ ନିଜ ଲୋକ ଶତ୍ରୁତା ଆଚରଣ ଯଦି କରେ ସେ କ୍ଷେତ୍ରରେ ଆମେ ଅଣ୍ଟି ଛୁରୀ ତଣ୍ଟି କାଟେ ରୂଢ଼ିର ପ୍ରୟୋଗ କରିବା ଏତେ ଆପଣାର ବନ୍ଧୁ ଶ୍ୟାମ ହୋଇ ମୋର କ୍ଷତି କଲା ଅଣ୍ଟି ଛୁରୀ ତଣ୍ଟି କାଟିଲା ଅତି ଭକ୍ତି ଚୋରର ଲକ୍ଷଣ ସ୍ୱାର୍ଥସିଦ୍ଧି ପାଇଁ ସାଧୁତା ଦେଖାଇବା ପିଲାଟି ଶିକ୍ଷକଙ୍କୁ କେବେ ନମସ୍କାରଟିଏ କରେ ନାହିଁ କିନ୍ତୁ ଆଜି আচি মু নমস্কাৰটি পকাইলা অতি ভক্তি চোৰৰ লক্ষণ অলপ ধন বন দৰিদ্ৰৰ বলতা কিৰাণী টি তাৰ দৰমা কু জগি ৰখি খৰ্চ কৰে যিহেতু অলপ ধন বন ত নিভেৰে আপোনাৰ যদি আপোনালোকৰ চেলেৰি কম হৈ থাকে তাহতি ভাৱে আপোনাৰ সেই টকা দেখি ৰখি চলি থাকে বা অধিকভাৱে অপব্যয় কৰি পাৰ কৰি কৰ নেকি তো সেই ক্ষেত্ৰত আমি କହିପାରିବା ଯେ ଅଳ୍ପଧନ ବିକଳମନ ଆମେ ଆମର ଦରିଦ୍ରତାର ବିକଳତାକୁ ପ୍ରତିପାଦନ କରିବା ପାଇଁ ଯେଉଁ ରୂଢ଼ିର ପ୍ରୟୋଗ କରିଥାଉ ତାହା ହେଉଛି ଅଳ୍ପଧନ ବିକଳମନ ଅତି ଲେମ୍ବୁ ଚିପିଡ଼ିଲେ ପିତା ତ ଅତି ଜିନିଷଟି ସବୁବେଳେ ଖରାପ ତ ଯେକୌଣସି ଜିନିଷକୁ ଆମେ ଯଦି ଅତିମାତ୍ରାରେ କରିବା ତ ଭଲ ହେଉ କିମ୍ବା ଖରାପ ହେଉ ଯଦି କୌଣସି ଜିନିଷକୁ ଅତି କରିବା ତେବେ ତାହା ନିହାତି ଭାବରେ ଖରାପ ହୋଇଥାଏ ତ ଅତି ଜିନିଷଟା ଖରାପ ଅତି ଲେମ୍ବୁ ଚିପିଡ଼ିଲେ ପିତା ପଡ଼ୋଶୀଙ୍କଠାରୁ ଥରେ ମାଗିଲେ ଦୁଇଥର ମାଗିଲେ ତୃତୀୟ ଥର ବେଳକୁ ସେ ନାହିଁ କଲେ ଅତି ଲେମ୍ବୁ ଚିପିଡ଼ିଲେ ପିତା ଅପାଳକ ରାଇଜକୁ ବିଜୁଳି ଲକ୍ଷେ ଟଙ୍କା ଅଳ୍ପ ପ୍ରାପ୍ତିରେ ଅଧିକ ଆନନ୍ଦ ସ୍ୱାଧୀନତାର ପଚାଶ ବର୍ଷ ପରେ ଗାଁକୁ ପିଚୁ ରାସ୍ତାଟିଏ ହୋଇଛି ଗ୍ରାମବାସୀଙ୍କର କିଏ ଆନନ୍ଦ ଅପାଳକ ରାଇଜକୁ ବିଜୁଳି ଲକ୍ଷେ ଟଙ୍କା ଭଳି ଅଦା ବେପାରୀର ଜାହାଜ ମୂଲ୍ୟ ଅନଧିକାର ଚର୍ଚ୍ଚା ମନ୍ତ୍ରୀଙ୍କ କାମ ମନ୍ତ୍ରୀଙ୍କ କାମରେ ପ୍ରଶ୍ନ ପଚାରିବା ଅର୍ଥ ଅଦା ବେପାରୀର ଜାହାଜ ମୂଲ୍ୟ କରିବା ଆକାଶ କୟାଁ ଚିଲିକା ମାଛ ଅସମ୍ଭବ ଯୋଜନା ବାପା ଗାଁରୁ ଆସିବେ ଆମେ ତାଙ୍କ ସଙ୍ଗରେ ସର୍କସ୍ ଯିବୁ ଏତେ ଏ ତ ଆକାଶ କୟାଁ ଚିଲିକା ମାଛ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ଈଶ୍ୱର ମଙ୍ଗଳମୟ ହରିଆ ପୁରସ୍କାର ସ୍ୱରୂପ ଯେଉଁ ଅର୍ଥ ପାଇଲା ସେଥିରେ ପାଞ୍ଚ ପ୍ରାଣୀ ଚଳି ସାହୁକାର କରଜ ମଧ୍ୟ ଶୁଝିଗଲା ସେ ଭାବିଲା ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ଉଡ଼ିଗଲା ଚଢ଼େଇର ପର ଗଣିବା ଅତି ବୁଦ୍ଧିଆ କ୍ଷେତ୍ରରେ ଆମେ ଉଡ଼ିଗଲା ଚଢ଼େଇର ପର ଗଣିବା ରୂଢ଼ିର ପ୍ରୟୋଗ କରିଥାଉ ଦୁର୍ଗା ଉଡ଼ନ୍ତା ଚଢ଼େଇର ପରଗଣିବା ଲୋକେ ଲୋକ ତାକୁ ଏତେ ସରଳ ଭାବ ନାହିଁ ନେକ୍ସଟ୍ ହେଉଛି ଉତ୍ତମ ମଧ୍ୟମ ନିସ୍ତୁକ ମାଡ଼ ହରିଆ ଉପରେ କାଲି ହୋଇଥିବା ଉତ୍ତମ ମଧ୍ୟମ ସେ ଆଦୌ ଭୁଲିବ ନାହିଁ ଉପୁରି ମାଲ ନିର୍ଦ୍ଧିଷ୍ଟ ଆୟରୁ ଅଧିକ ଆମେ ଯେତିକି ଆମେ କରିଥିବା କାର୍ଯ୍ୟରୁ ଯେତିକି ଆୟ କରିବା କଥା ତା'ର ଯଦି ଅଧିକ କିଛି ଆମେ ପାଉ ତାହାକୁ ଉପରି ମାଲ୍ ବୋଲି କହିଥାଉ ଉପରି ମାଲ ଅର୍ଜନ କରୁଥିବା ବ୍ୟକ୍ତି ସମାଜର କଳଙ୍କ ଅଟେ ଅଥବା ଏହା ଲାଞ୍ଚ ଫାଞ୍ଚ ନେଇ କିଛି କିଛି ଗୋଟିଏ ଖରାପ କାମରେ ଜଡ଼ିତ ରହି ଅଧିକ ମାଲ କମାଇବା ଯାହାକୁ ଉପରି ମାଲ ବୋଲି କହୁଛନ୍ତି ଉଷୁନା ଧାନ ଗଜା ହେବା ଅସମ୍ଭବ ସମ୍ଭବ ହେବା ସେହି ଲୋକ ଅସାଧ୍ୟ ରୋଗରେ ପୀଡ଼ିତ ହୋଇଛନ୍ତି ଯଦି ସିଏ ଭଲ ହୁଏ ତେବେ ଉଷୁନା ଧାନ ଗଜା ହେଲା ବୋଲି ଜାଣିବା ଏକୁଟିଆ ବାହା ଅଥବା ସ୍ୱାର୍ଥପର ଜୀବନରେ ସବୁବେଳେ ଏକୁଟିଆ ବାହାର ସାଜିବା ଉଚିତ ନୁହେଁ ଏ ଘର ମାଉସୀ ସେ ଘର ପିଉସି ନିଜ ସ୍ୱାର୍ଥ ପାଇଁ ସବୁଠି ଭଲ ହେଉଥିବା ଲୋକକୁ ଆମେ ଏ ଘର ମାଉସୀ ସେ ଘର ପିଉସି ବୋଲି କହିଥାଉ ସାରିଆ କଥାକୁ ବିଶ୍ୱାସ କର ନାହିଁ ସେପରା ଏ ଘର ମାଉସୀ ସେ ଘର ପିଉସି ଏକ ଘରିକିଆ ଅଥବା ସାମାଜିକ ବାସନ୍ଦ ସାମାଜିକ ବାସନ୍ଦକୁ ଆମେ ଏକ ଘରିକିଆ ବୋଲି କହିଥାଉ ହରିଆ ଗାଁର ନୀତି ନିୟମ ନ ମାନିବାରୁ ଗାଁବାଲା ତାକୁ ନିଆଁ ପାଣି ବାସନ୍ଦ କରି ଏକ ଘରିକିଆ କରିଦେଇଛନ୍ତି ତ ଏହା ଆମ କେତେକ ଗାଁ ଗହଳିରେ ଏବେ ମଧ୍ୟ ଏହା ଚାଲିଆସିଛି ଯେ ଅମେଖ ଲୋକକୁ ବା ସମୁଖ ଲୋକକୁ ଆଜିଠାରୁ ଏକ ଘରିକିଆ କରାଗଲା ବୋଲି ତ ନିହାତି ଭାବରେ ଏହା ଏକ ସାମାଜିକ ବାସନ୍ଦ ତ ଏହି କଥାକୁ ଆମେ ରୂଢ଼ି ମାଧ୍ୟମରେ ଏକ ଘରିକିଆ ବୋଲି କହିଥାଉ ଓର ଉଣ୍ଡିବା ସୁଯୋଗକୁ ଅପେକ୍ଷା କରିବା ସେ ମୋର ଉପର ସେ ମୋର ଉପରେ ଦାଉ ସାଧିବା ପାଇଁ ଓର ଉଣ୍ଡି ବସିଛି ଅଥବା ସେ ସୁଯୋଗ ଖୋଜୁଛି କଥା ଦେବା ପ୍ରତିଶ୍ରୁତି ଦେବା ହରିବାବୁ ନିର୍ବାଚନରେ ମୋତେ ସାହାଯ୍ୟ କରିବ ବୋଲି କଥା ଦେଇଛନ୍ତି ଯଦି କାହାକୁ କୌଣସି କାମ କରିବା ପାଇଁ ବା କୌଣସି କଥା ଆପଣ ଦେଉଛନ୍ତି ତାହା ଆପଣ ତା'ର ପ୍ରତିଶ୍ରୁତି ପାଳନ କରୁଛନ୍ତି ତ ସେ କ୍ଷେତ୍ରରେ ଆମେ କଥା ଦେବା ବା ମୁଁ ତାଙ୍କୁ କଥା ଦେଇଛି ଯେ ମୋର ପୁତ୍ର ସନ୍ତାନଟି ହେଲେ ମୁଁ ତାଙ୍କ ଝିଅ ସହିତ ମୋର ପୁଅର ବାହାଘର କରିବି ଦାଟ୍ ମିନ୍ସ ଏହା ହେଲା ଗୋଟିଏ କଥା ଦେବା ଅଥବା ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ସେହି ପ୍ରତିଶ୍ରୁତିକୁ ପାଳନ କରିବି ଅଥବା ସେ କ୍ଷେତ୍ରରେ ଆମେ ରୁଢ଼ିର ବ୍ୟବହାର କରିପାରିବା କଥା ଦେବା କପାଳ ଫାଟିବା ସର୍ବନାଶ ହେବା ଘର ଘର ପୋଡ଼ି ପରେ ଘର ପୋଡ଼ି ପରେ ପରେ ପୁଣି ଚୋରି ହୋଇଗଲା ସେ ସବୁ କପାଳ ଫାଟିବା ଛଡ଼ା ଅନ୍ୟ କିଛି ନୁହେଁ କୁହୁଡ଼ି ପହଁରିବା ବୃଥା ଭାବନା ରାମବାବୁ ତୁମକୁ ସାହାଯ୍ୟ କରିବେ ବୋଲି ଭାବୁଛ କୁହୁଡ଼ି ପହଁରିବା ସାର ହେବ କାମରେ ହାତ ଦେବା ଅଥବା କାମ ଆରମ୍ଭ କରିବା ଆଗପଛ ବିଚାର କରି କାମରେ ହାତ ଦେବା ଉଚିତ ଅଥବା କୌଣସି କାର୍ଯ୍ୟ କରିବା ପୂର୍ବରୁ ଆଗ ପଛକୁ ବିଚାର କରି କାମରେ ହାତ ଦେବା ଉଚିତ ଅଥବା କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଆଗପଛ ବିଚାର କରିବା ନିହାତି ଆବଶ୍ୟକ କାନି ଧରିବା ଅନୁସରଣ କରିବା ହରି ମା'ର କାନି ଧରି ସବୁବେଳେ ଚାଲିବାକୁ ପସନ୍ଦ କରେ କରଛଡ଼ା ଦାୟିତ୍ୱ ନ ଦେବା କରଛଡ଼ା ଦାୟିତ୍ୱ ନ ଦେବା ରମେଶ ବାବୁଙ୍କର କରଛଡ଼ା ଗୁଣ ଯୋଗୁଁ ତାଙ୍କ ପତ୍ନୀ ବଡ଼ ହଇରାଣ ହେଉଛନ୍ତି ସେଠାରେ ଦାୟିତ୍ୱ ନ ନେବା ହେବ କରଛଡ଼ା ଅଥବା ଦାୟିତ୍ୱ ନ ନେବା ଦେବା ନୁହଁ ନେବା ତ ରମେଶ ବାବୁଙ୍କର କରଛଡ଼ା କୁଣ ଯୋଗୁଁ ତାଙ୍କର ପତ୍ନୀ ବଡ଼ ହଇରାଣ ହେଉଛନ୍ତି ଅଥବା କୌଣସି କାର୍ଯ୍ୟକୁ ସେ ଘରର କରନ୍ତି ନାହିଁ ଅଥବା ଘରର କୌଣସି ଦାୟିତ୍ୱ ନିଅନ୍ତି ନାହିଁ ଅଥବା ସେହି କ୍ଷେତ୍ରରେ ଆମେ କରଛଡ଼ା ବୋଲି କହିବା କାଠିକର ପାଠ କଷ୍ଟସାଧ୍ୟ ପାଠ ପଢ଼ାରେ ଅବହେଳା କଲେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା କାଠିକର ପାଠ ହୋଇଯିବ ଅଥବା କଷ୍ଟସାଧ୍ୟ ହୋଇଯିବ କୁମ୍ଭୀର କାନ୍ଦଣା ଉପର ଠାଉରିଆ ସହାନୁଭୂତି ନେତାମାନେ ସାଧାରଣତଃ ଜନତାଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦନ୍ତି କଟା ଘାରେ ଚୂନ ବିପଦ ଉପରେ ବିପଦ ବିଷ୍ଣୁବାବୁ ବେମାର ଅଛନ୍ତି ଏହି ସମୟରେ ତାଙ୍କର ସାଥିରେ କଳି କରିବାର ଅର୍ଥ କଟା ଘାରେ ଚୂନ ଦେବାପରି ହେବ କଳା କାଠ ପଡ଼ିଯିବା ଭୟରେ ଛାନୀୟ ହୋଇଯିବା ମାଧବର ହତ୍ୟା ଅପରାଧୀ ପାଖରେ ପୁଲିସ୍ ପହଞ୍ଚିବାରୁ ସେ ଭୟରେ କଳାକାଠ ପଡ଼ିଗଲା କୁହାମୁଣ୍ଡା କପିଳା ଯେ ଅଧିକ କଥା କୁହେ ମାତ୍ର କାମ କମ୍ କରେ ସେ କ୍ଷେତ୍ରରେ ଆମେ କୁହାମୁଣ୍ଡା କପିଳାର ବ୍ୟବହାର କରିଥାଉ ସେ ଗୋଟିଏ କୁହାମୁଣ୍ଡା କପିଳା ଛଡ଼ା ଅନ୍ୟ କିଛି ନୁହେଁ ନେକ୍ସଟ ହେଉଛି କୁହୁଡ଼ି ପହଁରିବା ବୃଥା ଧାଇଁବା ସଦାନନ୍ଦ ଠାରୁ ଉପକାର ପାଇବ ବୋଲି ପୁଅ ମନେ ମନେ କୁହୁଡ଼ି ପହଁରିବା ନେକ୍ସଟ କଳାକନା ବୁଲେଇବା ସବୁ ହରଣ କରିନେବା ବା ଲୁଟି ନେବା କାଲି ରାତିରେ ଚୋରମାନେ ଗୋପାଳ ବାବୁଙ୍କ ଘରେ ପଶି କଳାକ ବୁଲେଇ ଦେଲେ କଙ୍କଡ଼ାକୁ ଗୋଳିଆ ପାଣି ସୁହାଏ ଅସାଧୁ ଲୋକମାନଙ୍କ ପାଇଁ ଗୋଳମାଳିଆ ପରିସ୍ଥିତି ସହାୟକ ହୋଇଥାଏ ଯେଉଁମାନେ ଗଣ୍ଡଗୋଳ ପ୍ରକୃତିର ଅଥବା ଯେଉଁମାନେ ଖଳ ପ୍ରକୃତିର ଲୋକ ତ ସେମାନଙ୍କୁ ଗୋଳମାଳିଆ ପରିସ୍ଥିତି ସୁହାଥାଏ ସେ କ୍ଷେତ୍ରରେ ଆମେ କଙ୍କଡ଼ାକୁ ଗୋଳିଆ ପାଣି ସୁହାଏ ବୋଲି କହିଥାଉ ଘର ଲୋକଙ୍କ ଅନୁପସ୍ଥିତି ଶଙ୍କରର ଚୋରି ହେବାରେ ସାହାଯ୍ୟ କଲା ଇଏ ତ କଙ୍କଡ଼ାକୁ ଗୋଳିଆ ପାଣି ଶୁଆଇଲା ଭଳି ହେଲା କଳାକୁ ଧଳା ଓ ଧଳାକୁ କଳା କରିବା ମିଛକୁ ସତ ଓ ସତକୁ ମିଛ କରିବା ରାମବାବୁ କଳାକୁ ଧଳା ଓ ଧଳାକୁ କଳା କରି ବହୁ ଅର୍ଥ ଉପାର୍ଜନା କରିଛନ୍ତି କଅଁଳ ଲୁହାକୁ ବିଲେଇ କାମୁଡ଼େ ସରଳ ଲୋକଙ୍କୁ ସମସ୍ତେ ହଇରାଣ କରନ୍ତି ତ ଗାଁ ଗହଳି ଦେଖିବେ ଯେଉଁମାନେ ସରଳ ପ୍ରକୃତିର ଲୋକ ହେଇଥିବେ ସେମାନଙ୍କୁ ବହୁ ଲୋକ ସେମାନଙ୍କୁ ହଇରାଣ ହରକତ କରନ୍ତି ଯାହାକୁ ଆମେ କଅଁ ଲୁହାକୁ ବିଲେଇ କାମୁଡ଼ ବୋଲି ରୂଢ଼ିରେ ପ୍ରକାଶ କରିପାରିବା କଅଁ ଲୁହାକୁ ବିଲେଇ କାମୁଡ଼ିଲାପରି ନରେଶ ପଡ଼ୋଶୀ ତାକୁ ହଇରାଣ କରୁଛନ୍ତି ତ ନରେଶ ବାବୁଙ୍କୁ ତାଙ୍କର ପଡ଼ୋଶୀ ଲୋକ ହଇରାଣ କରୁଛନ୍ତି କାରଣ ହରେ ହରେଶ ବାବୁ ହେଉଛନ୍ତି ଜଣେ ସରଳ ଶାନ୍ତ ପ୍ରକୃତିର ଲୋକ ତେଣୁ କଅଁ ଲୁହରେ ବିଲେଇ କାମୁଡ଼ିବା ପରି ନରେଶର ପଡ଼ୋଶୀ ତାକୁ ହଇରାଣ କରନ୍ତି କୁଟା ଖଣ୍ଡିକ ଦି ଖଣ୍ଡ ନ କରିବା ସମ୍ପୂର୍ଣ୍ଣ ଅଳସୁଆ ରମାର ମାଉସୀ ନିଜେ କୁଟା ଖଣ୍ଡକୁ ଦି ଖଣ୍ଡ କରେ ନାହିଁ ସବୁବେଳେ ବୋହୂକୁ ତାଗିଦ କରୁଥାଏ କାଣି ବିରାଡ଼ି କୁଜି ଅସରପା ଉପରେ ରଜା ଅଧିକ ଦୁର୍ବଳ ଉପରେ ପ୍ରଭୁତ୍ୱ ଦେଖାଇବା ବର୍ଷା ପୂଜାର କିଛି କରିପାରିଲା ନାହିଁ ପାୟଲ ଉପରେ ପ୍ରଭୁତ୍ୱ ଦେଖାଇଲା କାଣି ବିରାଡ଼ି କୁଜି ଅସରପା ଉପରେ ରଜା ନେକ୍ସଟ୍ ହେଉଛି କାଲଠାର କାଲମା ଜାଣେ ନିକଟତର ବ୍ୟକ୍ତି ଅନ୍ୟର ଇଙ୍ଗିତକୁ ବୁଝିବ ନରହରି ସଭାରେ ପାହାଡ଼ ତୋଡ଼ ଦେଖାଉଥିଲା ରମେଶ ଉଠିବା ମାତ୍ରେ ଚୁପ୍ ହୋଇ ବସି ପଡ଼ିଲା କାଲଠାର କାଲମା ଜାଣେ ଖାଲରେ ପକାଇବା ବିପଦରେ ପକାଇବା ନିଜର ଉଦ୍ଦେଶ୍ୟ ପୂରଣ ପାଇଁ ଅନ୍ୟଙ୍କୁ ଖାଲରେ ପକାଇବା ଉଚିତ ନୁହେଁ କ୍ଷୀ କାଢ଼ିବା ଦୋଷ ବାହାର କରିବା ଖଳ ଲୋକଙ୍କର ସବୁ କଥାରେ କ୍ଷୀର କାଢ଼ିବା ଗୋଟିଏ ବ ପ୍ରକୃତି ଅଥପ ଖଳ ପ୍ରକୃତିର ଲୋକମାନେ ସମସ୍ତ କଥାରେ ଦୋଷ ବାହାର କରନ୍ତି ତ ଏ କ୍ଷେତ୍ରରେ ଆମେ କ୍ଷୀର କାଢ଼ିବା ରୁଢ଼ିର ପ୍ରୟୋଗ କରିଥାଉ ଖତ ଗଦାରେ ପଦ୍ମ ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ କନ୍ଧ ଜାତିରେ ଜନ୍ମ କବି ଭୀମଭୋଇ ଥିଲେ ଖତ ଗଦାରେ ପଦ୍ମ ତୁଲ୍ୟ খণ্ডা ধাৰ চালতৰ্কতাৰ সন্দাধাৰ চলিব লোকে জীৱনৰে সফলতা হাসল কৰি থাকে তো নিতি ভাৱে বৰ্তমান পৰিস্থিতিৰে আমি খণ্ড ধাৰ চলিব উচিত যেতিবলে আমি কোনোৰে বাহিকি যাওঁ সেইবাবে আমি চ'চিয়েল ডিষ্টেন্স সৈতে মুহৰে মস্ক ধাৰণ কৰিব উচিত এমক এয়া খণ্ডাৰ চাল পি চালৰকাৰ কাৰণ বৰ্তমান পৰিস্থিতিৰে আপোনাৰ କରୋନା ଭାଇରସ୍ ଯୋଗୁଁ ଯଦି ବାହାରକୁ ଯାଉଛନ୍ତି ନିହାତି ଭାବରେ ସତର୍କତା ଅବଲମ୍ବନ କଲେ ଆପଣ ଏବଂ ଆପଣଙ୍କ ପରିବାର ଏବଂ ସମାଜର ଜୀବନକୁ ଆପଣମାନେ ରକ୍ଷା କରିପାରିବେ ତେବେ ନିହାତି ପ୍ରତି ନିହାତି ଭାବରେ ଆପଣ ଏଥିପ୍ରତି ଦୃଷ୍ଟି ଦେବେ ନେକ୍ସଟ ଗୁଜୁରାଣ ମେଣ୍ଟାଇବା ଖର୍ଚ୍ଚ ତୁଲାଇବା ଏତେ କଷ୍ଟ କରି ଗୋପାଳ ଯାହା କିଛି ରୋଜଗାର କରୁଛି ସେଥିରେ ଗୁଜୁରାଣ ମେଣ୍ଟିବା ସମ୍ଭବ ହେଉନାହିଁ ଗୋଡ଼ ହାତ ଧରିବା ଅଥବା ନେହୁରା ହେବା ଝିଅର ବାହାଘର ସୁରୁଖୁରୁରେ କରିବା ପାଇଁ ତ୍ରିପାଠୀ ବାବୁ ସବୁ ବନ୍ଧୁବାନ୍ଧବ ଗୋଡ଼ ହାତ ଧରି ଧରିଲେଣି ଗୋଡ଼ ଟେକି ବସିବା ତିଆରି ହୋଇ ରହିବ ତିଆରି ହୋଇ ରହିବ ଅଥବା ପ୍ରସ୍ତୁତ ହୋଇ ରହିବା ପୁରୀ ଯିବା ପାଇଁ ଘରେ ସମସ୍ତେ ଗୋଡ଼ ଟେକି ବସିଛନ୍ତି ଗଜମୂର୍ଖ ନିତ୍ୟାନ୍ତ ମୂର୍ଖ ପ୍ରବାଦ ଅଛି ମହାକବି କାଳିଦାସ ପ୍ରଥମେ ଗଜମୂର୍ଖ ଥିଲେ ଗୋଟିଏ ଚାଉଳରେ ଗଢ଼ା ଅତି ସୁନ୍ଦର ଝିଅଟି ତ ଗୋଟିଏ ଚାଉଳରେ ଗଢ଼ା ତାକୁ ଖୁଣିବ କିଏ ଆରୁ କେତେ ବେଳେବେଳେ ଗାଁ ଗହଳିରେ କହିଥାନ୍ତି ଯେ ତାଙ୍କ ବହୁଟି ଅତି ସୁନ୍ଦର ଅଥବା ଗୋଟିଏ ଚାଉଳରେ ଗଢ଼େ ତାଙ୍କ ବହୁ ଗୋବର ଗଣେଶ ବୁଦ୍ଧିହୀନ ଗୋବିନ୍ଦ ଗୋଟିଏ ଗୋବର ଗଣେଶ ତା ଦ୍ୱାରା କିଛି ହୋଇପାରିବ ନାହିଁ ଗୋଠ ଖଣ୍ଡିଆ ଗୋଷ୍ଠୀରୁ ବାହାରି ଏକୁଟିଆ ହେବା ଗୋଠ ଖଣ୍ଡିଆକୁ ବିଶେଷ କଲେ ପରିଣତି ବଡ଼ ବିଷମ ହେବ ଗହମ ଗୋଟିଏ ଗଣିତା ନିତ୍ୟାନ୍ତ କମ୍ ଖର୍ଚ୍ଚ ମନ୍ତ୍ରୀଙ୍କ ଘରେ ସିନା ଭଣ୍ଡାର ଖୋଲା କିନ୍ତୁ ଗରିବ ମୂଲିଆ ଘରେ ଗହମ ଗୋଟି ଗଣିତା ଘର ବୁଡ଼ା ଯେ ସମ୍ପୂର୍ଣ୍ଣ କ୍ଷତି କରେ ହଳଧର ଅନେକ ଘର ମାଟିରେ ମିଶାଇଛି ସେହିଭଳି ଘର ବୁଡ଼ାକୁ ଆଦବିଶ୍ୱାସ କର ନାହିଁ ଘର ବୁଢ଼ୀ ପାଣି ଆଣ୍ଠୁଏ ଘରୁ ବିପଦ ପଡ଼ିବା ରାଜ୍ୟରେ ଘର ବୁଢ଼ୀ ପାଣି ଆଣ୍ଠୁ ହେଲାଣି ହେଲେ ନେତାଙ୍କର ବିଦେଶ ଗସ୍ତ ସରୁ ନାହିଁ ଘର ଢିଙ୍କି କୁମ୍ଭୀର ଆପଣା ଲୋକ ଶତ୍ରୁ ହେବା ତାଙ୍କର ଭାଇ ତାଙ୍କର ଦୁର୍ଗତିର ମୂଳ କାରଣ ଘର ଢିଙ୍କିତ କୁମ୍ଭୀର କାହାକୁ ଦୋଷ ଦେବେ ଘୁଷୁରୀକୁ ପାଚିଲା କଦଳୀ ଇତର ବା ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯ୍ୟା ପାଣୁଆକୁ ସ୍ୱାମୀ ବିବେକାନନ୍ଦଙ୍କ ବାଣୀ ଶୁଣାଉଛ ଘୁଷୁରୀକୁ ପାଚିଲା କଦଳୀ ଚଷୁ କୁଟିବା ବ୍ୟର୍ଥ ପରିଶ୍ରମ କରିବା ରାଜେଶ ହରିଶ ସହିତ ମିଶି ବେପାର କରି କ୍ଷତି ସହିଲା ସାତ ବର୍ଷ କାଳ ଖାଲି ଚଷୁ କୁଟିବା ସାର ହେଲା ଚଳୁ କରିଦେବା ଆତ୍ମସାତ୍ କରିବା ସାମାନ୍ୟ ସୁଯୋଗ ପାଇଲେ ମାଉସୀ ସବୁ ଚଳୁ କରିଦିଏ ଚାଲି ନ ଜାଣି ବାଟର ଦୋଷ ଠିକ୍ ଭାବରେ କାର୍ଯ୍ୟ ନ କରି ଅନ୍ୟକୁ ଦୋଷ ଦେବା ଅର୍ଥରେ ଆମେ ଚାଲି ନ ଜାଣି ବାଟର ଦୋଷ ରୂଢ଼ିର ପ୍ରୟୋଗ କରିଥାଉ ଗୋପାଳ ବାବୁ ତାଙ୍କ ପୁଅ ପୁଅର ପାଠ ପଢ଼ିବାକୁ ଆଦୌ ଦେଖିଲେ ନାହିଁ ଏବେ ଶିକ୍ଷକଙ୍କୁ ଦୋଷ ଦେଉଛନ୍ତି ଇଏ ତ ଚାଲି ନ ଜାଣି ବାଟର ଦୋଷ ଚକେ ଗଲେ ବାର ହାତ ଯଥା ସମୟରେ କାର୍ଯ୍ୟ ନ କଲେ ବିଭିନ୍ନ ସମୟରେ କାର୍ଯ୍ୟରେ ବିଳମ୍ବିତ ହୁଏ କିମ୍ବା ବିଘ୍ନ ଘଟେ ମୁଖ୍ୟମନ୍ତ୍ରୀ ତଦନ୍ତ କମିଶନ ବସାଇବାକୁ ରାଜି ହୋଇଗଲେ କାରଣ ସେ ଜାଣନ୍ତି ଚକେ ଗଲେ ବାର ହାତ ଛାତି ପଥର କରିବା ଝଜ ଧରିବା ସ୍ୱାମୀଙ୍କର ମୃତ୍ୟୁରେ ରାଣୀ ଲକ୍ଷ୍ମୀବାଇ ଛାତିକୁ ପଥର କରି ରାଜ୍ୟ କାର୍ଯ୍ୟ ଚଳାଇଲେ ତ ଏ କଥା ସମସ୍ତେ ଜାଣନ୍ତି ଯେ ରାଣୀ ଲକ୍ଷ୍ମୀ ବାଇ ନିଜ ସ୍ୱାମୀଙ୍କର ମୃତ୍ୟୁ ପରେ ରାଜ୍ୟର ସମସ୍ତ କାର୍ଯ୍ୟ ନିଜ ହାତକୁ ନେଇ କିପରି ଭାବରେ କାର୍ଯ୍ୟ ତୁଲାଇଥିଲେ ଯାହାକୁ ଛାତି ପଥର କରିବା ବା ଧ୍ୱଜ ଧରିବା ତ ଆମେ ବେଳେବେଳେ ଜଣଙ୍କର ସ୍ୱାମୀ ମରିଗଲା ପରେ ତା ସ୍ତ୍ରୀ କହିଥାଉ ମା ରେ ତୁ ନିଜ ଛାତିକୁ ପଥର କରି ନିଜ ଘର ସଂସାରକୁ ସମ୍ଭାଳ ତ ଏହିଭଳି କ୍ଷେତ୍ରରେ ଆମେ ଛାତିକୁ ପଥର କରିବା ରୂଢ଼ିର ପ୍ରୟୋଗ କରିଥାଉ ଛେନାରୁ ଚୋପା ଛଡ଼ାଇବା ଅଯଥା ଦୋଷ କାଢ଼ିବା ସବୁ କଥାରେ ତୋର ଛେନାରୁ ଚୋପା ଛଡ଼ାଇବା କାମ ତୋ ଦେଇ ଆଉ କିଛି ହେବନି ଜପାମାଳି ଅତି ପ୍ରିୟ ନାତିଟି ଜେଜେମାଙ୍କର ଜପାମାଳି ହୋଇଛି ଜଡ଼ା ତେଲ ମେଣ୍ଢାବାଳ ଖୁବ୍ ଆପଣାର ଯଦୁ ଓ ମଧୁ ଦୁହେଁ ଜଡ଼ା ତେଲ ମେଣ୍ଢାବାଳ ଦେଖାଯାଉ ଏ ବନ୍ଧୁତା କେତେ କାଳ ରହୁଛି ଜୀବନ ମୂର୍ଚ୍ଛା ଆପ୍ରାଣ ଉଦ୍ୟମ ନିଜର ଉନ୍ନତି ପାଇଁ ଜୀବନ ମୂର୍ଚ୍ଛା ଉଦ୍ୟମ ଚଳାଇଛି ଯୋଗ ମୁହଁରେ ଲୁଣ ଗର୍ବ ଭାଙ୍ଗିଯିବା ଗୋ ଗୋପାଳ ଅସଲ କଥାଟି କହିଦେବା ପରେ ଯୋକ ମୁହଁରେ ଲୁଣ ଦେବା ପରି ରହି ନିରବ ରହିଲା ଝିଟିକା ମାରି ବଣି ପୋଷିବା ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା ଗରିବ ଜନସାଧାରଣଙ୍କଠାରୁ ଟିକସ ଆଦାୟ କରି ହୋଟେଲ ଶିଳ୍ପ ପାଇଁ ଋଣ ଦେଉଛନ୍ତି ଏତ ଝିଟିକା ମାରି ବଣି ପୋଷିବା ଅଥପ ଗରିବ ଲୋକଙ୍କର ଧନରେ ବଡ଼ ବଡ଼ିଆଙ୍କୁ ସାହାଯ୍ୟ କରିବା ଝିଟିକା ମାରି ବଣି ପୋଷିବା ଭଳି ହୋଇଥାଏ ଝାଳ ଭୁଆ ଧନ କଷ୍ଟ ଅର୍ଜିତ କଷ୍ଟ ଅର୍ଜିତ ଝାଳ ବୁହା ଧନ ନଷ୍ଟ କରିବାକୁ ମଣିଷର ହାତ ପାଏ ନା ଝିମିଟି ଖେଳରୁ ମହାଭାରତ ଛୋଟ କଥା ବିରାଟ ଆକାର ଧାରଣ କରିବା ପିଲାକଳିରୁ ପିଲାକଳିକୁ ଧରି ବସିଲେ ଝିମିଟି ଖେଳରୁ ମହାଭାରତ ପରି ଦୁଇ ପରିବାର ମଧ୍ୟରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ଯେତେବେଳେ ଛୋଟମୋଟ କଥାକୁ ନେଇ ବା ଛୋଟ ପିଲାଙ୍କର କଥାକୁ ନେଇ ବଡ଼ କରି ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି କରିବା ପରବର୍ତ୍ତୀ ମୁହୂର୍ତ୍ତରେ ଏହି ଗଣ୍ଡଗୋଳ ଭୟଙ୍କର ରୂପ ଧାରଣ କରିଥାଏ ସେତେବେଳେ ଆମେ ଝିମିଟି ଖେଳରୁ ମହାଭାରତ ବୋଲି କହିଥାଉ ଠାସକୁ ମାରିବା ଅନୁମାନ କରି କହିବା ଛାତ୍ରଟି କିଛି ପାଠ ଜାଣିନାହିଁ ଶିକ୍ଷକ ପଚାରିଲେ ଖାଲି ଠାସକୁ ମାରୁଛି ଠେକିଏ ପାଣି ପିଇବା ଅସ୍ତବ୍ୟସ୍ତ କରିବା ରାମବାବୁ ଅଫିସରେ ଯୋଗଦେବା ଦିନଠାରୁ ବଡ଼ ବାବୁ ତାଙ୍କୁ ଠେକିଏ ପାଣି ପିଆଇ ସାରିଲେଣି ଡେଙ୍ଗା ମୁଣ୍ଡରେ ଠେଙ୍ଗା ବିପଦରେ ପଡ଼ିଲେ ମୁଖିଆ ଦାୟୀ ଏହି ଗ୍ରାମରେ ଯାହା ହେବ ସେଥିପାଇଁ ସରପଞ୍ଚ ଦାୟୀ ରହିବେ କାରଣ ଡେଙ୍ଗା ମୁଣ୍ଡରେ ଠେଙ୍ଗା ତିନି ତୁଣ୍ଡରେ ଛେଳି କୁକୁର ବହୁ ଲୋକ ମିଥ୍ୟା କହି ତାହାକୁ ସତ୍ୟ ବୋଲି ପ୍ରଚାର କରିବା ତିନି ତୁଣ୍ଡରେ ଛେଳି କୁକୁର ତେଣୁ ପରନିନ୍ଦା ଠାରୁ ଦୂରେଇ ରହିବା ଭଲ ଯେତେବେଳେ କୌଣସି କଥାକୁ ବହୁତ ଗୁଡ଼ିଏ ଲୋକ କହିଥାନ୍ତି ସେତେବେଳେ କଥାଟି ସତ୍ୟ ବୋଲି ଧରି ନିଆଯାଏ ତ ସେହି ସମୟରେ ଆମେ କହୁ ତିନି ତୁଣ୍ଡରେ ଛେଳି କୁକୁର ତୁଳସୀ ଦୁଇପତ୍ରରୁ ବାସେ ପିଲାଦିନରୁ ସୁଗୁଣର ସୂଚନା ମିଳିବା ତୁଳସୀ ଦୁଇପତ୍ରରୁ ବାସିବା ପରି ଶିବାଜୀଙ୍କର ଦେଶ ପ୍ରୀତି ପିଲାଦିନରୁ ପ୍ରକାଶଲାଭ କରିଥିଲା ତେଲିଆ ମୁଣ୍ଡରେ ତେଲ ଯାହାର ଅଛି ତାକୁ ଆହୁରି ଦେବା ଯାହାର ଜମି ନାହିଁ ସେ ଋଣ ପାଇବ ନାହିଁ ଅଥଚ ଯାହାର ଜମି ଅଛି ସେ ଋଣ ପାଇବ ଏହା ତ ସରକାରଙ୍କର ତେଲିଆ ମୁଣ୍ଡରେ ତେଲନୀତି ତିନି ପାଞ୍ଜିରୁ ଯିବା ଯଶ ହରାଇବା ବୃନ୍ଦାଟା ତିନି ପାଞ୍ଜିରୁ ଗଲାଣି ତାର ନାଁ ଧରି ନାଁ ଧରି ଲାଭ କ'ଣ ତିଳକୁ ତାଳ କରିବା କଥାକୁ ବଢ଼େଇ କହିବା ତିଳକୁ ତାଳ କରି କହିବା ଦେବର ଅଭ୍ୟାସ ତେଣୁ ତା କଥାରେ କିଛି ଗୁରୁତ୍ୱ ନାହିଁ ତୁଣ୍ଡ ବାଇଦ ଶହସ କୋଷ ଲୋକମୁଖର କଥା ବହୁ ଦୂର ପ୍ରସାରିତ ହୋଇଥାଏ କୌଣସି କଥା ଯେତେବେଳେ ଘଟେ ଲୋକ ଗୋଟିଏ ଲୋକଙ୍କଠାରୁ ଆଉ ଗୋଟିଏ ଲୋକ ଆଉ ଗୋଟିଏ ଲୋକଠାରୁ ଆଉ ଗୋଟିଏ ଲୋକ ଏହିଭଳି ଭାବରେ ସାରା ରାୟଜ ବ୍ୟାପି ଯାଇଥାଏ ଏହାକୁ ତୁଣ୍ଡ ବାଇଦ ସହସ୍ରକୋଶ ବୋଲି କୁହାଯାଏ କେହି ଜଣେ ଗୁଜବ କଲା ଯେ ରାଜୀବ ବାବୁଙ୍କର ମୃତ୍ୟୁ ହୋଇସାରିଛି ବା ହୋଇଯାଇଛି ସାହିରେ ବିଷାଦ ଛାଇଗଲା ତୁଣ୍ଡ ବାଇଦ ସହସ୍ର କୋଷ ଥାଳି ମାରିଦେଲେ ଥାଳି ଚାଲିଯାଏ ବହୁତ ଭିଡ଼ ରଥଯାତ୍ରା ପୁରୀରେ ଭିଡ଼ ଦେଖିଲେ ମନେହେବ ସତେ ଯେପରି ଥାଳି ମାରିଦେଲେ ଥାଳି ଚାଲିଯିବ ଦୀପତଳ ଅନ୍ଧାର ଉନ୍ନତି ନିକଟରେ ଅନୁନ୍ନତ ଏତେ ଜ୍ଞାନୀ ଲୋକଙ୍କ ପାଖରେ ରହି ତୁ ମାଟ୍ରିକ୍ ପାସ୍ କରିପାରିଲୁ ନାହିଁ ଇଏ ତ ଦୀପତଳ ଅନ୍ଧାର ଦେଖା ସୁନ୍ଦର କଖାରୁ ବଢ଼ି ଦେଖା ସୁନ୍ଦର କଖାରୁ ବଢ଼ି ବାହାରକୁ ଚିକଣ ଅଥଚ ଭିତର ଫମ୍ପା ବିଦ୍ୟାଧର ବାବୁଙ୍କର କଥା କହନା ସେ କେବଳ ଦେଖା ସୁନ୍ଦର କଖାରୁ ବଢ଼ି ତାଙ୍କ ଦେଇ କିଛି ହେବ ନାହିଁ ଦେଖିପାରିବା ଭଲ ପାଇବ ମୁଁ ସବିତାର ଏତେ ସେବା କରେ ଅଥଚ ସେ ମୋତେ ଆଦ ଦେଖିପାରନ୍ତି ନାହିଁ ଦାଉ ସାଧିବା ପ୍ରତିଶୋଧ ନେବା ବାପାଙ୍କର ସରଳତାର ସୁଯୋଗ ନେଇ ଦାଦା ତାଙ୍କ ଉପରେ ଅନେକ ଦାଉ ସାଧିଲେ ଧରାକୁ ସରା ମଣିବା ଅତିଶୟ ଗର୍ବ କରିବା ହରିଶ ସରକାରୀ ଦପ୍ତରରେ କିରାଣୀଟିଏ ହୋଇ ଧରାକୁ ସରା ମଣୁଛି ଯଦି ଅଫିସର ହୋଇଥାନ୍ତା ତେବେ କ'ଣ ନ ହୁଅନ୍ତା ଧୂଆଁ ବାଣ ମାରିବା ବାହାଦୁରୀ ଦେଖାଇ ବାହାଦୁରୀ ଦେଖାଇବା ଏ ପର୍ଯ୍ୟନ୍ତ ଯାହା କହିଛ ତାକୁ ଆଗ କାମରେ ପରିଣତ କର ଖାଲି ଧୂଆଁ ବାଣ ମାରିଲେ କ'ଣ ହେବ ନାଟର ଗୋବର୍ଦ୍ଧନ ସବୁ କଳିର ମୂଳ ଗାଁ ସରପଞ୍ଚ ଗାଁ ସରପଞ୍ଚ ରାଜୁ ମିଶ୍ରେ ସବୁ ନାଟର ଗୋବର୍ଦ୍ଧନ ନଇନ ଦେଖୁଣୁ ନଙ୍ଗଳା ବିପଦ ନ ଆସୁଣୁ ବିଚଳିତ ହେବା କୌଣସି ବିପଦ ନ ଆସୁଣୁ ସେଥିପ୍ରତି ଆସନ ବିପଦକୁ ଦେଖି ଆମେ ତତର ହେବା ବା ସେମିତି କିଛି ବିପଦ ଆସୁଛି ବୋଲି ଭାବିନେବା ନଇ ନ ଦେଖୁଣୁ ନଙ୍ଗଳା ହେବା ଉଚିତ ନୁହେଁ ନଛୋଡ଼ ବନ୍ଧା ଏକ୍ଜି ଦିଆ ବାପାଙ୍କ ପାଖରେ ପଇସା ନାହିଁ ପୁଅ ସାଇକେଲ କିଣିବାକୁ ନଛୋଡ଼ ବନ୍ଧା ନ ଦେଖିଲା ଓ ଛଫଡ଼ା ଅସମ୍ଭବ କଥା କହିବା যিয়ে বিলাত দেখি নথিব বিশ্বাস কৰিব বিলাতৰে চৰখিলা ঔ ফা নাকেদম কৰিব অথ কৰিব চৰ্কচ দেখি যোৱা বুলি পু মতে নাকেদম কলা আজি যেমিহে যা কৰাম অৰ্জন কৰিব মন্দিৰটি তোলি গোবিন্দ এই অঞ্চলৰ না কৰিছে না পকাই দুৰ্নাম কৰিব খৰাব কৰি বাপাৰ না পকাইলা ନାକ ଟେକିବା ଘୃଣା କରିବା ହରିଜନଙ୍କୁ ଦେଖି ନାକ ଟେକିବା ଉଚିତ ନୁହେଁ ନଖରେ ଛିଡ଼ିବା ସହଜରେ ସମାଧାନ ହେବା ନଖରେ ଛିଡ଼ିଯିବା କଥା ବଢ଼େଇ କରି ଏତେ ବାଟ ଆଗେଇବାଟା ଠିକ୍ ନୁହେଁ ପିଠିରେ ପଡ଼ିବା ସାହା ହେବା ଏବେଠାରୁ ପାଠ ପଢ଼ିବାକୁ କହୁଛି ରୀତା ଶୁଣୁନାହିଁ ପରୀକ୍ଷାରେ ଖରାପ ହେଲେ କିଏ ପିଠିରେ ପଡ଼ିବ ଦେଖିବା ଫସର ଫାଟିବା ବ୍ୟର୍ଥ ହେବା ପୁଅର ଭବିଷ୍ୟତ ପାଇଁ ଭବାନୀ ବାବୁ କେତେ ଯୋଜନା କରିଥିଲେ କିନ୍ତୁ ମାଟ୍ରିକ୍ ପରୀକ୍ଷାରେ ପୁଅ ଫେଲ୍ ହେବା ସବୁ ଯୋଜନା ଫସର ଫାଟିଗଲା ଅଥବା କୌଣସି କାମ ବ୍ୟର୍ଥ ହୋଇଯିବା ଅଥବା ଯୋଜନା କରିଥିବା କିନ୍ତୁ ସେ କାମ ଠିକ୍ ଭାବରେ ନହେବା ତ ସେ କ୍ଷେତ୍ରରେ ଆମେ ଫସର ଫାଟିବ ବୋଲି କହିଥାଉ ଫାଙ୍କା ଆବାଜ ବୃଥା ଧମକ ଶ୍ରମିକମାନେ ମାଲିକର ଫାଙ୍କା ଆବାଜରେ ଆଦୌ ଡରିଲେ ନାହିଁ ବାକୁ ବତା କ୍ଷୀଣ ଆଶ୍ରୟ ମହାବାତ୍ୟା ଅଞ୍ଚଳରେ ତିଆରି ହୋଇଥିବା ଝାଟିମାଟି ଘରଗୁଡ଼ିକ ବାକୁ ବତା ମନେ ହୁଅନ୍ତି ବଣ ବିଛୁଆତି ଅତି ଦୁଷ୍ଟ ସତ୍ୟଟା ପୁରା ବଣ ବିଛୁଆତି ତାହା ସହିତ ମିଶିଲେ ଭଲ ପିଲା ବି ନଷ୍ଟ ହୋଇଯିବ ନେକ୍ସଟ୍ ରୂଢ଼ିଟି ହେଉଛି ବାପ ରାଣ ଢିଙ୍କି ଗିଲ ଅର୍ଥ ହେଉଛି ବାଧ୍ୟ କରିବା ମୋତେ ବାପା ରାଣ ଢିଙ୍କି ଗିଲ କଲେ କ'ଣ ହେବ ମୋ ଦ୍ୱାରା ସେ କାମ ହେବ ନାହିଁ ବିରାଡ଼ି ବୈଷ୍ଣମ୍ବ ଏହାର ଅର୍ଥ ହେଉଛି ଠକ ଉଦାହରଣ ହେଉଛି ଧର୍ମ ପ୍ରଚାର ନାଁରେ ଅନେକ ବିରାଡ଼ି ବୈଷ୍ଣମ୍ବ ସାଧୁ ରୂପରେ ଆମ ସମାଜରେ ଅଛନ୍ତି ବାଘ ଘରେ ମିରିଗ ନାଟ ଏହାର ଅର୍ଥ ହେଉଛି ମୁରବୀ ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି କରିବା ଅଥପ ଯେଉଁଠାରେ କୌଣସି ମୁରବୀ ନଥିବେ ସେହି ଘରେ ଯଦି କିଛି ବିଶୃଙ୍ଖଳା ସୃଷ୍ଟି କରିବା ସେ ଜାଗାରେ ତେବେ ତାକୁ ଆମେ ରୂଢ଼ିରେ ପ୍ରକାଶ କଲେ ହେବ ବାଘ ଘରେ ମିରିଗ ନାଟ ଶିକ୍ଷକ ଆସିନାହାନ୍ତି ପିଲାମାନେ ଶ୍ରେଣୀ କକ୍ଷରେ ବାଘ ଘରେ ମିରିଗ ନାଟ ଲଗାଇଛନ୍ତି ବୋଝ ଉପରେ ନଳିତା ବିଡ଼ା ଦୁଃଖ ଉପରେ ଦୁଃଖ ଅଥବା ଯଦି ଦୁଃଖ ପରେ ଦୁଃଖ ଆସେ ତେବେ ଆମେ ରୂଢ଼ିରେ କହିବା ବୋଝ ଉପରେ ନଳିତା ବିଡ଼ା ମୁଁ ତ ନିଜ କଥା ବୁଝିପାରୁନାହିଁ ସେଥିରେ ପୁଣି ତୋର ଦାୟିତ୍ୱ ମୁଣ୍ଡାଇବା ଅର୍ଥ ବୋଝ ଉପରେ ନଳିତା ବିଡ଼ା ଥୋଇବା ବାଟ କାଟିବା ନିଜ ସୁବିଧା ଦେଖିବା ଘରେ ସମସ୍ତଙ୍କ ଗୁଣଗ୍ରାମ ଦେଖି ଭାଇ ବାଟ କାଟି ଚାଲିଗଲେ ବାଟ ଭାଙ୍ଗିବା ଉପେକ୍ଷା କରିବା ବିପଦରେ ପଡ଼ିଥିବା ବନ୍ଧୁଙ୍କୁ ସାହାଯ୍ୟ ନକରି ବାଟ ଭାଙ୍ଗି ଚାଲିଯିବା ଅନୁଚିତ ବସି ଖାଇଲେ ନଈବାଲି ସରେ ଆଳସ୍ୟ ସର୍ବନାଶ କରେ ଅଥବା ଅଳସୁଆ ନକର ସବୁବେଳେ ସର୍ବନାଶ ଘଟିଥାଏ ବାପର ବହୁ ସମ୍ପତ୍ତି ଅଛି କିନ୍ତୁ କିଛି ନକରି ଖର୍ଚ୍ଚ କରିବା ଉଚିତ ନୁହେଁ କାରଣ ବସି ଖାଇଲେ ନଈବାଲି ସରେ ବ୍ରହ୍ମା ବିଳି ବିଳେଇଲେ ବେଦ ପଣ୍ଡିତ ଲୋକଙ୍କର ଯେକୌଣସି କଥାକୁ ମହତ୍ଵ ବୋଲି ଧରିନେବା ଅଥପ ଯଦି କୌଣସି ଲୋକ ଅଧିକ ଜ୍ଞାନୀ ହୋଇଥାଏ ତେବେ ସେହି ଲୋକ ଯେକୌଣସି ବି କଥା କହିଲେ ତାକୁ ଅଧିକ ମହତ୍ଵ ଦେବା ବା ଗୁରୁତ୍ୱ ଦେବା କ୍ଷେତ୍ରରେ ଆମେ ବ୍ରହ୍ମା ବିଳି ବିଳେଇଲେ ବେଦର ରୂଢ଼ିର ପ୍ରୟୋଗ କରିଥାଉ ଅଫିସରମାନେ ଯେତେ ବିଚାର ବିମର୍ଶ କରିଥିଲେ ମନ୍ତ୍ରୀଙ୍କର ପଦେ କଥାରେ ସବୁ ବଦଳିଗଲା ବ୍ରହ୍ମା ବିଳି ବିଳେଇଲେ ବେଦ ଭୂତ ଖାଇବା ଅକାରଣରେ ପର ଖାଇବା ସେ ଏତେ କଷ୍ଟ କରି ପଇସା ସଞ୍ଚୁଛି ଅଥଚ ମଲା ପରେ ସବୁ ଭୂତ ଖାଇବ ମାଙ୍କଡ଼ ହାତରେ ଶାଳଗ୍ରାମ ଅଯୋଗ୍ୟ ହାତରେ ଦାୟିତ୍ୱ ଦେବା ବା ଅଯୋଗ୍ୟ ହାତ ଲୋକଙ୍କ ହାତରେ ଦାୟିତ୍ୱ ତୁଲାଇବାକୁ ଆମେ ମାଙ୍କଡ଼ ହାତରେ ଶାଳଗ୍ରା ଶାଳଗ୍ରାମ ବୋଲି କହିବା ତାଙ୍କୁ ସେ ଦାୟିତ୍ୱ ଦେବା ଉଚିତ ନଥିଲା ମାଙ୍କଡ଼ ହାତରେ ଶା ଶାଳଗ୍ରାମ ପରି ସେ ସବୁ ନଷ୍ଟ କରିଦେବେ ମାଗି ଆଣିଲା ତିଅଣ ଯାହା ଯଥେଷ୍ଟ ନୁହେଁ ଏହାର ଅର୍ଥ ହେଉଛି ଯଥେଷ୍ଟ ନୁହେଁ ବନ୍ଧୁ ଠାରୁ ମାଗି ଆଣି କେତେଦିନ ଚଳିବୁ ମାଗି ଆଣିଲା ତିଅଣ ସବୁଠି ନିଅଣ୍ଟ ପଡ଼େ ମନ ଘର ଧରିବା ବିଶେଷ କ୍ଷତି ହେବା ଗାଁ ପାଇଁ ସ୍କୁଲଟିଏ କରିବାକୁ ଯାଇ ଶ୍ରୀକାନ୍ତ ବାବୁଙ୍କ ମନ ଘର ଧରିବା ମୁହଁ ଭାଙ୍ଗିଦେବା ଟାଣପଣ ଭାଙ୍ଗିଦେବା ଉଦ୍ଧତ ହରିର ମୁହଁ ନ ଭାଙ୍ଗିଲେ ସେ ସମସ୍ତଙ୍କର କ୍ଷତି କରିବ ମହରୋଗରୁ ଯାଇ କାନ୍ତାରରେ ପଡ଼ିବା ସାମାନ୍ୟ ଅସୁବିଧାରୁ ଯାଇ ବଡ଼ ଅସୁବିଧାରେ ପଡ଼ିବା ଅଥବା ଛୋଟିଆ ଅସୁବିଧାରେ ଯାଇ ବଡ଼ ଅସୁବିଧାରେ ପଡ଼ିବାକୁ ଆମେ ରୂଢ଼ିରେ କହିବା ମହରୋଗରୁ ଯାଇ କାନ୍ତାରରେ ପଡ଼ିବା ଅଧିକ ଭଲରେ ରହିବା ପାଇଁ ମୁଁ ଘର ଛାଡ଼ି ସହରକୁ ଆସିଲି ଅଥଚ ମହରଗୁରୁ ଯାଇ କାନ୍ତାରେ ପଡ଼ିଲାପରି ସହରରେ ରହିବା ପାଇଁ ସ୍ଥାନ ଟିକିଏ ପାଇଲି ନାହିଁ ମୁଣ୍ଡ ଝାଳ ତୁଣ୍ଡରେ ମାରିବା ଅଥବା କଠିନ ପରିଶ୍ରମ କରିବା ଚଷା ପୁଅ ମୁଣ୍ଡ ଝାଳରେ ତୁଣ୍ଡରେ ମାରି ସୁନାର ଫସଲ ଫଳାଏ ମୁହଁ ବଢ଼ାଇବା ପ୍ରସୟ ଦେବା ତୁମେ ଗେହ୍ଲା କରି ପିଲାଟିର ମୁହଁ ବଢ଼ାଇ ଦେଇ ଏବେ ସେ ତୁମକୁ ବି ବେଖାତିରୀ କରିବାକୁ ବସିଲାଣି ଯଥା ତଥା କରି କୌଣସି ପ୍ରକାରେ ରମେଶ ଯଥା ତଥା କରି କାମଟା ତୁଲାଇ ଦେଲା ଜେସାକୁ ତେସା ଯେପରି ବ୍ୟବହାର ଦେଖାଇବା ତାକୁ ସେଇଭଳି ବ୍ୟବହାର ଦେଖାଇବା ବା ଅନୁରୂପ ବ୍ୟବହାର ଦେଖାଇବାକୁ ଜେସାକୁ ତେସା ବୋଲି କୁହାଯାଏ ଜେସାକୁ ତେସା ହାରାମଜାଦାକୁ ଟାଙ୍ଗିଆ ପେଶା ଯେ ଦେଶ ଯାଇ ସେ ଫଳ ଖାଏ ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା ଅଥବା ଯେଉଁ ସ୍ଥାନକୁ ଗଲେ ସେଇଠିରି ସେଠିକାର ପରିସ୍ଥିତି ଅନୁଯାୟୀ ଆମକୁ ଚଳିବାକୁ ହେବ ନୂଆ ଜାଗାକୁ ଯାଇ ରବି ନିଜକୁ ଯଥାସମ୍ଭବ ଚଳାଇ ଦେଲା ଯେ ଦେଶ ଯାଇ ସେ ଫଳ ଖାଏ ଲଙ୍କାରେ ହରିଶବ୍ଦ ଅସମ୍ଭବ କଥା ମିଛରେ ଅଭ୍ୟସ୍ତ ଲୋକଟା କେବେ ସତ କହିବ ଏହା ତ ଲଙ୍କାରେ ହରିଶବ୍ଦ ପରି ଲାଗୁଛି ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି ଯେତେ ଘୋଡ଼ାଇଲେ ବି ଦୋଷ ଧରାପଡ଼େ ବିବେକ ନିର୍ବାଚନ ପାଇଁ ପଚିଶ ହଜାର ଖର୍ଚ୍ଚ କରିଛି ବୋଲି କହୁଥିଲେ ମଧ୍ୟ କେବଳ ତା ଗାଁବାଲା ମନ୍ଦିର ନିର୍ମାଣ ପାଇଁ ତାଠାରୁ ପଚାଶ ହଜାର ଟଙ୍କା ନେଇଛନ୍ତି ଲୁଚିଛିନା ଗୋଡ଼ ଦୁଇଟା ଦିଶୁଛି ରକ୍ତ ଚାଉଳ ଚୋବାଇବା ଖୁବ୍ ରାଗିବା ସରପଞ୍ଚଙ୍କ ନାଁ ପଡ଼ିଲେ ବିବେକ ବାବୁ ରକ୍ତ ଚାଉଳ ଚୋବଉଛନ୍ତି ନେଡ଼ିଗୁଡ଼ କହୁଣୀକୁ ବହିଯିବା ସୁଯୋଗ ହରାଇବା ନେଡ଼ିଗୁଡ଼ କହୁଣୀ ବୋହିବା ପରେ ଆଉ କିଛି କହିବାର ନଥିବ ତେଣୁ ଆଗରୁ ସାବଧାନ ହେବା ଉଚିତ ଥିଲା ସୁଅ ମୁହଁରେ ପତର ଅସହାୟ ଅବସ୍ଥା ସମୟ ସ୍ରୋତର ଅହଙ୍କାରୀ ମଣିଷ ମଧ୍ୟ ସୁଅ ମୁହଁରେ ପତର ପରି ହୋଇଥାଏ ହାଟ ମଧ୍ୟରେ ବ୍ରହ୍ମଜ୍ଞାନ ଅନୁଚିତ ସ୍ଥାନରେ କଥା କହିବା ନିର୍ବାଚନୀ ସଭାରେ ଧର୍ମ ଉପଦେଶ ଶୁଣାଇବାଟା ହାଟ ମଧ୍ୟରେ ବ୍ରହ୍ମଜ୍ଞାନ ନୁହେଁ ତ ଆଉ କ'ଣ ହାତ ବାରିସି ବୋଲୋ କରା ରଞ୍ଜୁ ତା ମାଆର ହାତ ବାରିସି ସେ ଦଣ୍ଡେ ନଥିଲେ ତା' ମା' ବ୍ୟସ୍ତ ହୋଇପଡ଼ନ୍ତି ହାତକୁ ଦିହାତ ବିବାହ କରିବା ପୁଅଟି ହାତକୁ ଦିହାତ ହେଲେ ମାଆକୁ ଟିକେ ବିଶ୍ରାମ ମିଳିବ ନେକ୍ସଟ ହେଉଛି ହୁଙ୍କା ପିଟା ନ ବୁଝି ନ ଶୁଣି କାମରେ ଲାଗି ପଡ଼ିଯିବା ବା ଲାଗିଯିବା ହୁଙ୍କା ପିଟା ନୀତିରେ କାମ କଲେ ପରିଶ୍ରମ ବୃଥା ଯାଏ ହାତକୁ ନେବା ଦାୟିତ୍ୱ ବହନ କରିବା ଓକିଲ ହରିବାବୁ ଯେତେବେଳେ ମୋର କେସ୍ଟାକୁ ହାତକୁ ନେଇଛନ୍ତି ସେତେବେଳେ ମୋର ଆଦୌ ଚିନ୍ତା ନାହିଁ ହାଟ ହେବା ଅତ ପ୍ରଚାରିତ ହେବା ଏତେ ବଡ଼ କଥାଟା ମୁହୂର୍ତ୍ତକ ଭିତରେ ଚାରିଆଡ଼େ ହାଟ ହୋଇଥିଲା ହାଟରେ ପଡ଼ି ଦାଣ୍ଡରେ ଗଡ଼ିବା ଗୁପ୍ତ କଥାଟା ପ୍ରଚାର ହୋଇଯିବା ବା ଗୁପ୍ତ କଥା ପ୍ରଘଟ ହୋଇଯିବା ଲୁଚାଇଲେ କ'ଣ ହେବ ଭିକାରୀ ବାବୁ ଲାଞ୍ଚ ଖାଇ ରାଜନୀତିରୁ ସନ୍ନ୍ୟାସ ନେଲେ ଏକଥା ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି ହାତ ଅଳସେ ନିଶ ବଙ୍କା ଅଳସୁଆ ଦୁଃଖ ପାଏ ସ୍ୱରୂପ ଜମିବାଡ଼ି ଥିଲେ କ'ଣ ହେବ ଅଳସୁଆ ମିରୁ କଷ୍ଟ ପାଉଛି ହାତ ଅଳସେ ନିଶ ବଙ୍କା ଧୀର ପାଣି ପଥର କାଟେ ଧୀର ସ୍ଥିର ଭାବରେ କାର୍ଯ୍ୟ କଲେ ସଫଳତା ମିଳେ ବିଚଳିତ ନ ହୋଇ କର୍ମ କଲେ ସମସ୍ୟା ଆପେ ଆପେ ସମାଧାନ ହୋଇଥାଏ ତେଣୁ ପ୍ରବାଦ ଅଛି ଧୀର ପାଣି ପଥର କାଟେ ହାତ ଧରିବା ବିବାହ କରିବା ଦେବୀ ସୀତା ପୁରୁଷତମ ରାମଚନ୍ଦ୍ରଙ୍କର ହାତ ଧରିଥିଲେ ହାତ କରିବା ନିଜ ପକ୍ଷକୁ ଆଣିବା ବିପକ୍ଷରେ ସାକ୍ଷୀମାନଙ୍କୁ ହାତ କରି ଅଜିତ ବାବୁ କେସ୍ଟି ଜିତିଗଲେ ହରଡ଼ ଘଣାରେ ପଡ଼ିବା ଘୋର ବିପଦରେ ପଡ଼ିବା ନିଜର ମନ୍ଦ ବୁଦ୍ଧି ଯୋଗୁଁ ହରି ଏବେ ହରଡ଼ ଘଣାରେ ପଡ଼ିଛି ହାତ ମାପି ଚାଖଣ୍ଡେ ଚାଲିବା ବିଶେଷ ସତର୍କ ହେବା ବୁଦ୍ଧିମାନ ବ୍ୟକ୍ତିମାନେ ସବୁବେଳେ ହାତ ମାପି ଚାଖଣ୍ଡେ ଚାଲନ୍ତି ହାତଛଡ଼ା କରିବା ହରାଇବା ରମେଶ ବାବୁଙ୍କ ଉଚ୍ଚଶିକ୍ଷା ପାଇଁ ବିଦେଶ ଯିବାକୁ ବାପା କହିବାରୁ সে সেইভাবে সুযোগ হাত ছড়া করা না তবে এই ভিডিওরে আমি অনেকগুড়িয়ে রূপি তার অর্থ এবং উদাহরণ সম্পর্কের আলোচনা কলে যদি আগুন আপন মানে এইভাবে ওড়িয়া ব্যাকরণের ভিডিও চাহুমান তবে আমার চ্যানেলক সবসক্রাইব করত এবং লকডাউন যে স্কুল যাই যাইপার সেমান এই ভিডিওটি সেয়ার করতু রমস্কার বন্ধুৎকাল জন্য